ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। भगवते वासुदेवाय। ओम नमो भगवते वासुदेवाय। हरि बोलो। सद्गुरु पूर्णानंद गोस्वामी की जय। आदिर सत्संग की जय। ब्रह्मानंद लक्ष्मणानंद सरस्वती की जय। भगवान जोगेश्वर कृष्णचंद्र की जय। भारत माता की जय। ओम श्री गुरु। आज सौभाग्य दिवस सर्वप्रथम आमर पथ प्रदर्शक सद्गुरु पूर्णानंद गोस्वामी का करुणार दिग्गरे अनंत कोटि दंड प्रणाम एवं मध्य दीक्षादाता गुरुमाता गुरु श्री चरण कमल शत सहस्र दंड प्रणाम एवं ये जन्मदाता पिता माता चरण कमल मोर शत जन्म शरण आज एठाक आसीथिबार ज्ञानी एवं साधु पंडित एवं शिष्य शिष्या समस्त यथाचित श्री आज सौभाग्य दिवस आज दिन में धरा पृष्ठ अवतरण करते भगवान जोगेश्वर कृष्णचंद्र सी गोटे जुगरे जोड़े बापा और जोड़े मार संतान हो पाए कहीं ना गोटे जन्मदाता वसुदेव एवं देवकीर पुत्र हो पाते पालन करते नंद एवं यशोदा गोटे जुगरे सी जोड़े बापा मार संतान हो पाते तेणु जन्म अवसर आज आम पालन करुचे सत्संग एवं आज दिन में स्वामीजी लक्ष्मणानंद सरस्वती यही कंधमाल जिले में हिंदू धर्म पर बलिदान होता तेणु आम आज जी अच्छे यही हिंदू धर्म को बचाई हेले कौन लोड़ा ना प्रथम निज को आम आगे ठीक करवा देख भागवत कहूँ जेमते जेमते भजई अंतरे साक्षी रूपे आए भगवान को आम कुआड़े खोजा बोले नाई आम भितर सी अच्छा समस्त भितर भागवत परिचय दूसरी कौन कीट पतंग तरु तृण सकल देहे नारायण समस्त भितर से नारायण अच्छा सी रही कराऊ अच्छी मुहि मो बिनु अन्य कहीं सी कर सी जड़े मात्र ईश्वर तांको बिना आदेश गोटे दुब हली पार ना निर्देश आम सब काम करे तेणु ये शरीर गोटे जंत्र मलमूत्र उच्छेद करने जंत्र को जमी जड़े परिचालना दायित्व नहीं बाजा जंत्र बा हारमान जंत्र को बजाऊँगी सेमती आम गोटे गोटे जंत्र आमको परिचालना कर ईश्वर तेणु ईश्वर किए गुरु पूर्णानंद कहले ईश्वर बोलिबा गुरु न जानिले केही ए देह गुरु एका ईश्वर श्री राम जय जय राम
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଯନ୍ତ୍ର ମନ୍ତ୍ର କହି କେତେ ଗୁରୁ ଗଲେ ହୋଇ ଗୁରୁ ଚିହ୍ନାରେ ଚିହ୍ନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଗୁରୁ ହେଉଛନ୍ତି କେତୋଟି ନା ପୃଥ୍ୱୀ ହେଉଛି 1 ନମ୍ବର ଗୁରୁ, ଜଳ ହେଉଛି 2 ନମ୍ବର ଗୁରୁ, ପବନ ହେଉଛି ଅଗ୍ନି ହେଉଛି 3 ନମ୍ବର ଗୁରୁ, ପବନ ହେଉଛି 4 ନମ୍ବର ଗୁରୁ, ଗଗନ ହେଉଛି 5 ନମ୍ବର ଗୁରୁ, ସୂର୍ଯ୍ୟ ହେଉଛି 6 ନମ୍ବର ଗୁରୁ ଏବଂ ଚନ୍ଦ୍ର ହେଉଛି 7 ନମ୍ବର ଗୁରୁ। ଏ 7ଟା ଗୁରୁ ଆମର ଏ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି ଆଉ ପିଣ୍ଡକୁ ମଧ୍ୟ ପରିଚାଳନା କରୁଛନ୍ତି। କେମିତି ନା ପିଣ୍ଡରେ ମଧ୍ୟ ପୃଥ୍ୱୀ ଅଛି, ପୃଥ୍ୱୀ ନଥିଲେ ଆମେ ବସିପାରିବା ନାହିଁ। ମୂର୍ଖ ଭାଷାରେ ତାଙ୍କୁ ଗାଣ୍ଡି ବୋଲି କହନ୍ତି, କିନ୍ତୁ ଦେବନାଗରିକ ସଂସ୍କୃତ ଭାଷାରେ ସେ ପୃଥିବୀ ଉପରେ ବସିଛେ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ନାଶ। ଜଳ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଜଳ ଯଦି ଅଧିକା ହେଲେ ପ୍ରଳୟ ହୋଇଯିବ। ତେଣୁ ଜଳ ହେଉଛି 2 ନମ୍ବର ଦେବତା, ସେ ମଧ୍ୟ ଗୁରୁ। ଏବଂ ଅଗ୍ନି, ଆମେ ଯେକୌଣସି ଦେବତାକୁ ପୂଜା କଲେ ଟିକେ ଅଗ୍ନି ସ୍ଥାପନ ନ କଲେ କରିପାରିବା ନାହିଁ। ଏବଂ ଆମେ ଯଦି ପାକ ସିଦ୍ଧ କରିବାକୁ ଯିବା ରୋଷେଇ, ତାହେଲେ ଅଗ୍ନି ସ୍ଥାପନ ନ କଲେ ଆମେ ପାକ ସିଦ୍ଧ କରିପାରିବା ନାହିଁ। ସେ ହେଲା 3 ନମ୍ବର ଗୁରୁ। ଆମ ଗାଡ଼ି ସବୁ ଭଲ ଥିବ, ଯଦି ଟିକେ କଣ୍ଟା ପଶିକି ପାଞ୍ଚେରି ହେଇଗଲା, ପବନ ପଳେଇଲା, ଆଉ ଗାଡ଼ି ଚାଲିବ ନାହିଁ। ତେଣୁ ଏ ଗାଡ଼ିରେ ମଧ୍ୟ ପବନ ଥିବାରୁ ଗାଡ଼ି ଚାଲିଛି। ତେଣୁ ଭାଗବତ କହିଛି ନମହି ପରମ ପୁରୁଷ ନୀଳକଣ୍ଡରେ ତୋର ବାସ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ପରମାତ୍ମା ପରମ ପୁରୁଷ ଥିବାରୁ ଆମ ଶରୀର ପରିଚାଳନା ହେଉଛି। ତେଣୁ ସେ ପରମାତ୍ମା ସମସ୍ତଙ୍କ ଭିତରେ ରହିକି ସବୁ କାମ କରୁଛି। ଆମେ ଯାହା କରୁଛେ ପ୍ରଥମେ ଆମେ ବାକ୍ୟକୁ ସିଦ୍ଧ କରିବାକୁ ପଡ଼ିବ। ଯେହେତୁ ଆମେ ଆଜି ଗୋଟିଏ ଜିନିଷ ଭାବିଲେ ଆମକୁ କରିବା, ସେଇଠି ଯେତେ ବିପଦ ପଡ଼ୁ ଆଗକୁ ଯିବା। ଯଦି ଆଗକୁ ଯାଇ ସବୁ କାର୍ଯ୍ୟ ସିଦ୍ଧ କରିପାରିବା ତାହେଲେ ସିଦ୍ଧ ହେବ। ଯଦି ନ ହେବ ତାହେଲେ ଆମେ ପୁନଃ ଚେଷ୍ଟା କରିବା। ତେଣୁ ଆମେ ସମସ୍ତେ କ'ଣ କରୁଛେ, ବର୍ତ୍ତମାନ ହଁ ହେଇଯାଉଛି, ତାପରେ ଆମେ ଆଉଥରେ ସେ ଜିନିଷଟାକୁ କାର୍ଯ୍ୟରେ ଲଗାଉଛୁ। ତେଣୁ ପ୍ରଥମେ ବାକ୍ୟ ସିଦ୍ଧ କରିବାକୁ ପଡ଼ିବ। ବାକ୍ୟ କ'ଣ? ମନ୍ତ୍ର ମାନଙ୍କର ମୂଳ ଗୁରୁଙ୍କ ବଚନ, ମୁଖଙ୍କର ମୂଳ ବୋଇଲେ ପ୍ରଥମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ଆମେ କହିଲେ ପୁଥିଲେ ରହିବ ଜ୍ଞାନ, ଯଦି ନ ପାଳିଛି ଗୁରୁ ବଚନ। ବଚନ ହେଉଛି ମନୁଷ୍ୟମାନଙ୍କର ସତ୍ୟ। ଯେହେତୁ ଯେତେବେଳେ ସତ୍ୟ ଯୁଗ ଥିଲା, ପୂର୍ବରୁ ଉଦୟ ହେଉଥିଲେ ସୂର୍ଯ୍ୟ, ବର୍ତ୍ତମାନ କଳି ଯୁଗରେ ପଶ୍ଚିମରୁ ଉଦୟ କି ନାହିଁ। ସିଏ ତାଙ୍କର ଗତିଶୀଳ ଯେମିତି ଅଛି ସେମିତି, ଆମେ ତାର ପରିବର୍ତ୍ତନ ହେଇଯାଇଛି। ତେଣୁ ଆମ ନିଜର ପରିବର୍ତ୍ତନ, ବିଶ୍ୱର ପରିବର୍ତ୍ତନ। ତେଣୁ ଆମେ ଯଦି ସତ୍ୟକୁ ଆଶ୍ରା କରିବା, ଏ ଧର୍ମ ବା ଏଇ ସତ୍ୟ ଫାଉଣ୍ଡେସନ ପ୍ରକୃତ ସେ ଫାଉଣ୍ଡେସନଟା ଧ୍ୱଂସ ହେବ। ଯଦି ସତ୍ୟକୁ ଆଶ୍ରା କରିବାନି, ସତ୍ୟକୁ କାର୍ଯ୍ୟରେ ଲଗାଇବାନି, ତାହେଲେ ସେ ଫାଉଣ୍ଡେସନ ମଧ୍ୟ କିଛି କାମରେ ଲାଗିବନି। ତେଣୁ ଇଂଲିଶ ଗାନା କିନ୍ତୁ ସତ୍ୟ କହିବା ଲୋକକୁ ସମସ୍ତେ ହରେଇବେ। କ'ଣ? ସତ୍ୟ କହିବା ଲୋକଙ୍କୁ ସର୍ବେ ହରାଇବେ, ଯେ ମିଥ୍ୟା କହିବ ତାଙ୍କୁ ମଣିଷ କରିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାହିଁକି ନା ବର୍ତ୍ତମାନ ଯୁଗରେ ଅସୁରାଧି ଲୋକଙ୍କୁ ନାମ ମୋର ବିଷ କୋଟି କଳ୍ପ ଯାଇଥିଲେ କରିବ ସେ ବିଷ।
ଅସତ। ତେଣୁ ଅସୁରାଧି ଲୋକମାନେ ସତ୍ୟ ଲୋକଙ୍କୁ ପରାସ୍ତ କରିବା ପାଇଁ ଯିବେ। ତେଣୁ ଦେବତାମାନଙ୍କର ଯେତେବେଳେ ଗୁରୁ ବୃହସ୍ପତି ଇନ୍ଦ୍ରକୁ ଧରିକି ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଦେବ ଅସୁର ଯୁଦ୍ଧ ଲାଗିବାକୁ, ସେତେବେଳେ ଭଗବାନ ବିଷ୍ଣୁ କହିଲେ ନାଇଁ ନାଇଁ ତେଣୁ ଅସୁର ସହିତ ଯୁଦ୍ଧ କର, ଯୁଦ୍ଧ କଲେ ପାରିବନି। କ'ଣ କରିବ? ତାଙ୍କ ସହିତ ସମ୍ବନ୍ଧ କରିକିରି ତମେ ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନ କଲେ ଅମୃତ ପିଇଲେ ତମେ ଅମର ହେଇଯିବ, ତମେ ଆଉ ମରିବନି। ତେଣୁ ସେମିତି ଦେବ ଅସୁର ମିଶିକି ଯେତେବେଳେ ସମୁଦ୍ର ମନ୍ଥନ କଲେ, ଦେବତାମାନେ ଅମୃତ ପାନ କରିବାରୁ ସେମାନେ ଅମର ହେଲେ, ଅସୁରମାନେ ମୃତ୍ୟୁ ହେଲେ। ତେଣୁ ଆମେ ସମସ୍ତେ ଆଜି ଏଇ ଯେଉଁ ଜ୍ଞାନ ଅମୃତ ଯେଉଁମାନେ ପାଉଛନ୍ତି ସେମାନେ ଅମର। କେମିତି ଅମର? ତମେ ଦେଖ, ଜଳ ମରୁଛି କି, ପୃଥିବୀ ମରୁଛି କି, ପବନ ମରୁଛି କି, ଅଗ୍ନି ମରୁଛି କି, ଗଗନ ମରୁଛି କି, ଆଉ ଚନ୍ଦ୍ର ସୂର୍ଯ୍ୟ ମରୁନାହାନ୍ତି। ଶରୀର ମୃତ୍ୟୁ ରହୁଛି। ସେ 7ଟି ଦେବତା ଆମ ଶରୀର ଭିତରେ ଅଛନ୍ତି। କେମିତି ଅଛନ୍ତି? ନା ଆମେ ସମସ୍ତେ ଚକ୍ଷୁରେ ଦେଖୁଛେ। ସିଏ ହେଉଛି ଜ୍ୟୋତି, ସିଏ ଗୋଟେ ପ୍ରଦୀପ। ଆମେ ସମସ୍ତେ କଥାବାର୍ତ୍ତା କରୁଛେ, ଜିଭଟା ତଳକୁ ଉପରକୁ ହେଉଛି କାହା ସାହାଯ୍ୟରେ? ନା ପବନ ସାହାଯ୍ୟରେ। ପବନ ନଥିଲେ ଆମେ ଆଉ କଥା କହିପାରିବା ନାହିଁ। ପବନ ନଥିଲେ ଜୀବନ ଗଲା। ତେଣୁ ଆମେ ପ୍ରଥମେ ପବନକୁ ଆମେ ଧାରଣା କରିବା। କ'ଣ ନା ଆମେ ଯେଉଁ ଗୁରୁ ଧର୍ମ ନେଇଛେ ବା ଦୀକ୍ଷା ନେଇଛେ, ତାର କାରଣ କ'ଣ? ନା ଗୋଟିଏ ରାତ୍ର ଆଉ ଗୋଟିଏ ଦିନ ସଂସାର ବିଭାଗ ହେଇଛି। ତେଣୁ ସେ ବିଭାଗକୁ ଆମେ ଜାଣିବା। ପିଣ୍ଡ ବ୍ରହ୍ମାଣ୍ଡ ଏକାମତ, ଏହା ଜାଣୁଛି ସୁପନିଷ। ପିଣ୍ଡେ ସକଳ କର୍ମ କର, ବ୍ରହ୍ମାଣ୍ଡେ ଭ୍ରମଣ ନମର। ଆମେ ଲକ୍ଷେ ଦେବତାକୁ ପୂଜିଲୁ ଫୁଲ ଚନ୍ଦନ ଦେଇ, ହଟ ଦେବତାକୁ ପାଦୁରେ ଦିନେ ନାହିଁ। ଗୋବିନ୍ଦ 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 ରାଧେ ଗୋବିନ୍ଦ। এই যে দেবতা অଛନ୍ତି ତାଙ୍କୁ ଗୁରୁ ମନ୍ତ୍ର ଆକାରରେ ସକାଳୁ ଉଠିଲେ ପ୍ରଭାତରୁ ଚନ୍ଦ୍ର ସୂର୍ଯ୍ୟକୁ ବାରିକି ଦର୍ଶନ କରିକି ସୂର୍ଯ୍ୟ ଆଣୁଥିବ ଗୁରୁଙ୍କୁ ପ୍ରଣାମ କରିକି ସେ ଯେଉଁ କାର୍ଯ୍ୟ କରୁ ତାର ସିଦ୍ଧ ହେବ। ଯେହେତୁ ଆମେ ରାତିରେ କୁଆଡ଼େ ଗଲେ ଗୋଟେ ଆଲୁଅ ଲୋଡ଼ା, ରାତିରେ ଭୟ ଲାଗେ, ଦିନରେ ଭୟ ଲାଗେ ନାହିଁ। ତେଣୁ ଆମେ ଶରୀର ଭିତରେ ଯୋଡ଼ିଏ ଜିନିଷ ଅଛି, ଗୋଟିଏ ଚନ୍ଦ୍ର ଆଉ ସୂର୍ଯ୍ୟ, ଗୋଟେ ରାତ୍ର ଆଉ ଗୋଟେ ଦିନ, ସତ୍ୟ ଆଉ ମିଛ, ପାପ ଆଉ ପୁଣ୍ୟ, ଆଉ ପିତା ଆଉ ମାତା। ଏଇ ଦୁଇଟାକୁ ଚିହ୍ନିକି ଯଦି ଆମେ ଠିକ୍ କାମ କରିବା ତାହେଲେ ଆମେ ନିଶ୍ଚୟ ମୁକ୍ତି ପାଇବା। ସଂସାରରେ ଜନ୍ମ ହେଇଛି କେତେଟା ଜିନିଷ? ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ କରିପାରିବା, ଅର୍ଥ ଧନ ବି ଅର୍ଜି ପାରିବା, ଧର୍ମ ଅର୍ଥ କାମ ପ୍ରତି କର୍ମ ଠିକ୍ରେ କରିପାରିବା ଏବଂ ସଂସାର ମଧ୍ୟ ଆମେ ମୋକ୍ଷ ହେଇପାରିବା। ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁ ହେବା। ଆଜି ଜନ୍ମ ହେଇଛେ, ଆଜି ନହେଲେ ମଧ୍ୟ କାଲି ମୃତ୍ୟୁ ହେବା। ତେଣୁ ଜନ୍ମ ମରଣ ଏ ଦୁଇଟି ପନ୍ଥା। ଯେମିତି ରାତ୍ର ପାହିଲେ ଦିନ ହୁଏ, ଦିନ ଅବଶେଷରେ ରାତ୍ର ହୁଏ, ସେମିତି ଜନ୍ମ ହେଲେ ମନୁଷ୍ୟ ମୃତ୍ୟୁ ହୁଏ, ମୃତ୍ୟୁ ହେଲେ ମନୁଷ୍ୟ ଜନ୍ମ ହୁଏ। ପୁନରପି ଜନ୍ମ, ପୁନରପି ମରଣ, ପୁନରପି ଜନନୀ, ଚଠରେ ଶୟନ, ରୂପରୁ ଗଲେ ଅରୂପ, ଅରୂପରୁ ରୂପ, ଜ୍ଞାନୀ ଜାଣନ୍ତି ଏହା ଆନନ୍ଦୀୟ ରୂପ। ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିଲେ, ମରିବା ପରେ ବ୍ରହ୍ମା, ବିଷ୍ଣୁ, ଶିବ ଏବଂ 33 କୋଟି ଦେବତା ଆସିଲେ, ତାଙ୍କୁ କହିଲେ ଯେ ଆପଣ ସ୍ୱୟଂ ପରମ ବ୍ରହ୍ମ ଗୋଲକ ବିହାରୀ, ଆଜି ଏଡ଼େ ବଡ଼ ରୁଦ୍ର ଯଦି ରାବଣକୁ ମାରିକି ଦେଶକୁ ବା ପୃଥିବୀକୁ ଶାନ୍ତି ଆଣିପାରିଛନ୍ତି, ଆଉ ଋଷି ମୁନି ଦେବତାମାନଙ୍କୁ ଶାନ୍ତି ପ୍ରଦାନ କରିଛନ୍ତି। ସେତେବେଳେ ରାମ ସ୍ୱୀକାର କଲେନି ସେଟା। ମୁଁ ତ ଦଶରଥର ଯାର ପୁଅ ରାମ, ମୁଁ ଗୋଟେ ମୋହ ମାୟାରେ ମୋ ସ୍ତ୍ରୀକି ରାବଣ ଘିନି ଆଣିଲା ବୋଲି ମୁଁ ତାଙ୍କୁ ମାରିଲି। ମୁଁ ତ ନିଜେ ମୋହ ଛାଡ଼ି ନାହିଁ, ମୁଁ କି ଗୋଲକ ବିହାରୀ କି ବିଷ୍ଣୁ। ନାଇଁ ନାଇଁ, ଆମେ ସ୍ୱୟଂ ପରମ ବ୍ରହ୍ମ, ଆପଣ ଭଗବାନ, ଆପଣ ବୈକୁଣ୍ଠରୁ ଆମ ସମସ୍ତଙ୍କର ଶାନ୍ତି ନିମନ୍ତେ ଆପଣ ନରଦେହ କରିଛନ୍ତି। ତେଣୁ ଆପଣ ପ୍ରକୃତ ଗୋଲକ ବିହାରୀ। ହେଲେ ମୋତେ ସମସ୍ତେ ମାନୁଛନ୍ତି ବିଷ୍ଣୁ ବୋଲି ନାଁ। ହେଲେ ମୁଁ ଯେଉଁ କେତେ ଗୁଡ଼ାଏ ଯୁଦ୍ଧରେ
ଭାଲୁ ମାଙ୍କଡ଼ ଗୁଡ଼ାକୁ ମାରି ଦେଇଛି ମୁହଁରେ। କିନ୍ତୁ ସେମାନେ ତ ଆଉ ବଞ୍ଚିବେନି। ଯଦି ତମେ ମାନୁଛ ତାହେଲେ ସେମାନଙ୍କୁ ଯଦି ବଞ୍ଚେଇ ପାରିବ ତାହେଲେ ମୁଁ ଜାଣିଲି ଯେ ମୋ କଥା ଆପଣମାନେ ମାନୁଛନ୍ତି ଏବଂ ମୁଁ ପ୍ରକୃତ ଭଗବାନ। ବ୍ରହ୍ମା ଇନ୍ଦ୍ରକୁ ଆଦେଶ କଲେ, ଅମୃତ ବୃଷ୍ଟି ହେଲା। ସବୁ ଯେତେ ବାନର ମୃତ୍ୟୁ ଲଭିଥିଲେ ସେମାନେ ସମସ୍ତେ ବଞ୍ଚିଗଲେ। କିନ୍ତୁ ସେଇ ଜାଗାରେ କେତେ ଅସୁର ମଧ୍ୟ ଥିଲେ, ସେମାନେ ମଧ୍ୟ ମରିଛନ୍ତି, କିନ୍ତୁ ସେମାନେ ବଞ୍ଚିଗଲେ। ବଞ୍ଚିଲେ କାରଣ କିସ? ବାନର ମାନେ ବଞ୍ଚିଗଲେ, ଭଲୁକ ବଞ୍ଚିଗଲେ, ଝିକ ପକ୍ଷୀ ବଞ୍ଚିଗଲେ, କିନ୍ତୁ ସେଇଠି ଯେଉଁ ଅସୁର ମାନେ କରୁଥିଲେ ସେମାନେ ବଞ୍ଚିଗଲେ। କେମିତି? ଯଦି ଆମେ ଏ ଶରୀର ତତ୍ତ୍ୱକୁ ଜାଣିଥିବା, କିଛି ଜ୍ଞାନ ଅମୃତ ଗୁରୁଙ୍କ କରୁଣାରେ କର୍ଣ୍ଣ ପବିତ୍ର କରିଥିବା, ତାହେଲେ ନିଶ୍ଚୟ ଆମେ ଅମର ହେଇପାରିବା। କେମିତି ଅମର? ଏ ଶରୀର ସିନା ମୃତ୍ୟୁ କରୁଛି, ଆତ୍ମା କେବେ ନାହିଁ। ଆତ୍ମାକୁ ଖଡ଼ଗରେ ଛିଡ଼େଇଲେ ଛିଡ଼ିବ ନାହିଁ, ଆତ୍ମାକୁ ଜଳରେ ବୁଡ଼େଇଲେ ବୁଡ଼ିବ ନାହିଁ, ଆତ୍ମାକୁ ଅଗ୍ନିରେ ପୋଡ଼େଇଲେ ପୋଡ଼ିବ ନାହିଁ, ଆତ୍ମାକୁ ପବନରେ ଉଡ଼େଇଲେ ଉଡ଼ିବ। ସିଏ ଅଧରା ଅମର। ସେ ଆତ୍ମାକୁ ଯଦି ଆମେ ଚିହ୍ନିଲେ ଆମେ ଅମର ହେଲେ। ଜ୍ଞାନ କହୁଛି ଜନମ ହୋଇଲେ ତ ବସେ ମରେ ପ୍ରାଣୀ, ମରଣ ଛାଡ଼କୁ ଏବେ ମରିବାକୁ କରିବାର କାରଣ କରିବା। ଯଦି ମରିବ ରାମ ବାଣେ ଧରି କରିବ ଭଲ। ରାବଣ ଜଣେ ପ୍ରକୃତ ଭକ୍ତ ଥିଲା। ମୁଁ ରାମକୁ ଯୁଦ୍ଧ କରିକି ମାରିଲେ ମୋତେ ବିନା ଇଏ ଯୁଦ୍ଧ କରିଲେ କ'ଣ ନା ସତ ଅର୍ଥାତ ସତଟି ସୀତା ଅଟେ ରଜଗୁଣ କାହାଣୀ। ସତ ଜିନିଷ ସେ ହରଣ କରି ରଖିବାରେ ରାମ ତାଙ୍କୁ ମାରିକି ସେ ମୁକ୍ତି କଲେ। ତେଣୁ ଆମେ ଆଜି ସେଇ ସତକୁ ଆଶା କରିକି ଏ ଧର୍ମ ଭିତରେ ଯାଇଛେ। ତେଣୁ ସେ ଧର୍ମକୁ ଆଶା କରିବା କ'ଣ? ଧର ନିର୍ବେଦ ଧର୍ମକୁ ଆସିନ मुक्ति पाइब। हेले तेणु आमर वेद उपनिषद जेते शास्त्र भितरे प्रथम श्लोक होती कौन ना गुरु ब्रह्मा गुरु विष्णु गुरु देव महेश्वर गुरु साक्षात परम ब्रह्म तस्मै श्री अर्थात ब्रह्मा आग विष्णु आग रहू नहीं, आग शिव आग रहू ना आग जेहेतु सेमाने मध्य गुरु करछंती, ब्रह्मा मध्य गुरु करछंती, विष्णु मध्य गुरु करछंती एवं शंकर भगवान शिव मध्य ब्रह्मा देव गुरु साक्षात ब्रह्म अर्थात देखा देखी भगवान शिष्य पाई माने गुरु आउ को भगवान आसी कथबार्ता कहि परिबोनी। ए शरीर थिबार से भीतर रही से कथबार्ता जेते महापुरुष माने आछथि ए संसार मंगल निमंत्रण आछि भगवान अर्जुन भीतर के श्लोक पले कोन जोदा जोदा हि धर्मस्य ग्लानि भवतो भारत अभ्युदय कारणं तत्वासना विद्यामह परित्राणाय साधुना विनाशाय चतुष्कृता धर्म संस्थापनार्थाय संभवामि दिवे दिवे एणु करि साधु कर परित्राणार्थे
राम जय राम जय श्री राम जय राम जय राम। गोस्वामी की जय। तेणु सबुबले भगवान अवतार नियंती कौन पाए ना धर्म को स्थापना करिया पाए। जेतले अधर्म बढ़ी जाए अधर्म को विनाश करिया पाए से अवतार